ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେଉଁମାନେ ଫାଷ୍ଟ କରି ଚ୍ୟାନେଲକୁ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାଅ। ଯାହା ବି ଅପଡ଼େଟ୍ ଆସିବ କହିଦେବି। ଆଜି ଏ ଭିଡ଼ିଓରେ କଥା ହେବା, ଫରେଷ୍ଟ ଗାର୍ଡ଼ର ଡିଭିରେ କେଉଁ ରିଜନ୍ ପାଇଁ ଆଫିଡେଭିଟ୍ ନେସେସରି, ମାନେ ଦରକାର ନିହାତି। ଫାଷ୍ଟ ଅଫ୍ ଅଲ୍ ଦେଖ, ତୁମର ଯଦି ବାପା ମାଆଙ୍କ ନାଁ ମିସମ୍ୟାଚ୍ ହେଉଛି, ତାହେଲେ ଆଫିଡେଭିଟ୍ ନିହାତି ଦରକାର। ଆଉ ଯେଉଁ ତୁମେ ଯେଉଁ ୱରିଡ୍ ହେଉଛ, ଯେଉଁ ସାର୍ଟିଫିକେଟ୍ ନମ୍ବର, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଆଧାର କାର୍ଡ଼ ଇସ୍ୟୁ ଡେଟ୍, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତୁମର ଯଦି ନେମ୍, ତୁମର ଫାଦର୍ସ ନେମ୍, ମଦର୍ସ ନେମ୍, ତୁମ ନେମ୍ କିଛି ମିସମ୍ୟାଚ୍ ହେଉଛି, ତାହେଲେ ଆଫିଡେଭିଟ୍ କରିକି ନିଅ। ଆଉ ଯଦି ତୁମେ କିଛି କନସର୍ନ ଅଛ କେଉଁ ରିଜନ୍ ପାଇଁ, ତାହେଲେ ଆଫିଡେଭିଟ୍ କରି ନେଇଥାଅ। ଯଦି ତୁମକୁ ୱରିଡ୍ ଲାଗୁଛି, ଆଫିଡେଭିଟ୍ ଏଇଟା ଦରକାର, ତୁମେ ନିହାତି କରିକି ନେଇଯାଇଥାଅ। ହେଲା, ସେଠି ତୁମକୁ ଯେମିତି ଅଣ୍ଡରଟେକିଂ ଲେଖିକି ନ ଆସିବାକୁ ପଡ଼େ, ବୁଝିପାରୁଛ? ଆଗରୁ ତୁମେ ରେଡ଼ି ହେଇକି ଥାଅ, ବୁଝିଲା? ଆଉ ସେକେଣ୍ଡ କଥା ହେବା, ଫରେଷ୍ଟ ଗାର୍ଡ଼ ଜଏନିଂ କେବେ ହେବାର ପସିବିଲିଟି ଅଛି? ଫରେଷ୍ଟ ଗାର୍ଡ଼ର ଜଏନିଂ ଅଗଷ୍ଟ ଲାଷ୍ଟ, ମୁଁ ଯେତିକି ଡାଟା ପାଇଛି, ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଜଏନିଂ ହେବାର ଚାନ୍ସ ଅଛି। ତା ଭିତରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରୁଛ? ଯେତେ ଯେତେ ପ୍ରୋସେସ୍ ଅଛି ଆମର, ଆ ପରେ ଆଉ କେବଳ ରହିଲା କାଉନସିଲିଂ ଆଉ ତାଙ୍କ ମ୍ୟାଟର୍ ବି ସଲ୍ଭ ହେଇଯିବ। ମୁଁ ଯେତିକି ଡାଟା ପାଇଛି, ଅଗଷ୍ଟ ଲାଷ୍ଟ ସୁଦ୍ଧା ନହେଲେ ସେପ୍ଟେମ୍ବରରେ ତୁମର ଜଏନିଂ ହେବାର ଫରେଷ୍ଟ ଗାର୍ଡ଼ର ଚାନ୍ସ ରହୁଛି, ବୁଝିଲା? ମୁଁ ଯେତିକି ଇଣ୍ଟରନାଲ୍ ନ୍ୟୁଜ୍ ପାଇଛି, ଅଗଷ୍ଟ ଲାଷ୍ଟ, ସେପ୍ଟେମ୍ବର ସୁଦ୍ଧା ଜଏନିଂ ହେଇଯିବ। ଯେଉଁ ଯେଉଁ ଜିନିଷ କହିଲେ, ଆଫିଡେଭିଟ୍, ତୁମର ଯଦି ନେମ୍ରେ କିଛି ମିସମ୍ୟାଚ୍ କରୁଛି, ତାହେଲେ ଆଫିଡେଭିଟ୍ କରିକି ନେଇଯାଇଥାଅ, ବୁଝିହେଲା?